କେଉଁଠି କରିବେ, ଟଙ୍କା କେଉଁଠି ରଖିଲେ ଅଧିକ ଲାଭ ପାଇବେ। ନମସ୍କାର, ଫାଇନ୍ ଗୁରୁ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ଫାଇନ୍ ଗୁରୁ ଓଡ଼ିଆ ଚ୍ୟାନେଲର ପରିବାରମାନଙ୍କୁ ସ୍ୱାଗତ ଜଣାଉଛି। ଟଙ୍କା କେଉଁଠି ରଖିଲେ ଅଧିକ ଲାଭ ମିଳିବ, ଗୋଟେ ଜିନିଷ ମନେ ରଖ ସବୁବେଳେ ସମସ୍ତେ, ଖାଲି ପଇସା ସଞ୍ଚୟ କଲେ ନା ଆପଣ କେବେ ଧନୀ ହେଇପାରିବେନି। ପଇସାକୁ ଠିକ୍ ଜାଗାରେ ଇନଭେଷ୍ଟ କରିବା ପାଇଁ ପଡ଼ିବ, ଯାହାକି ଆମେ ଓଡ଼ିଆରେ ନିବେଶ ବୋଲି କହିଥାଉ। ଆଉ ଆଜି ଆମେ ସେହି ବିଷୟରେ କିଛି ପଏଣ୍ଟ ଗୁଡ଼ା ଜାଣିବା। କେଉଁ ଜାଗାରେ ନିବେଶ କଲେ ଅଧିକରୁ ଅଧିକ ଲାଭ ମିଳିବ। ଆଜି ଆମେ ଜାଣିବା ସେଇ ପାଞ୍ଚଟି ଜାଗାର ନାମ, ଯେଉଁଠି ସମୟ ଆମେ ନା ପଇସା ରଖିଲେ ଟିକେ ଅଧିକ ଲାଭ ମିଳିବ। ନିହାତି ଆମେ ଖାଲି ବ୍ୟାଙ୍କରେ ରଖିଦେଲେ ତା'ର ଯେଉଁ ସୁଧ ନା ସେଥିରେ କିଛି ଲାଭ ମିଳିବନି। ସେ ପଇସାକୁ ଇନଭେଷ୍ଟ କେମିତି କରିବା, ଆଗ ସେ ଜାଗା ଗୁଡ଼ାକ ନାଁ ଜାଣିବା ନିହାତି ଦରକାର, ନହେଲେ ତୁମେ କେମିତି କରିବ। ଆଉ ସେ ଜାଗା ଗୁଡ଼ାକ ନାଁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ତ ପଏଣ୍ଟ ନମ୍ବର 1, ସେଭିଂ ଆକାଉଣ୍ଟ ବା ଏଫ୍.ଡି। ଗୋଟେ ଜିନିଷ ମନେ ରଖିବ ସାଙ୍ଗମାନେ, ଯାହାର ଆକାଉଣ୍ଟ ଅଛି ସେ କେବେ ନା କେବେ ଗୋଟେ ତ ଏଫ୍.ଡି ମଧ୍ୟ କରିଥିବ। ଆଉ ସେ ଏଫ୍.ଡି ଆଉ ସେଭିଂ ଆକାଉଣ୍ଟରେ ଆପଣଙ୍କୁ କେତେ ସୁଧ ମିଳେ ଥରେ ଚିନ୍ତା କରିଛ? ଯଦି କରିନ ତାହେଲେ ଶୁଣ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କଥା ବହୁତ ସୁନ୍ଦର ଭାବରେ ଓଡ଼ିଆରେ ବୁଝେଇକି କହିବି। ବ୍ୟାଙ୍କରେ ଟଙ୍କା ରଖିଲେ 3ରୁ 4% ସୁଧ ମିଳିଥାଏ ସାଙ୍ଗମାନେ। ଆଉ ଯଦି ଆମେ ଏଫ୍.ଡି କରିଥାଉ ସେଟା 6ରୁ 7% ପର୍ଯ୍ୟନ୍ତ ଚାଲିଯାଇଥାଏ, ଯାହାକି ଟିକେ ବ୍ୟାଙ୍କରୁ ଅଧିକ ଲାଭ ମିଳିଥାଏ। ସେମିତି ମ୍ୟୁଚୁଆଲ ଫଣ୍ଡ ବା SIP, ଏଟା କ'ଣ ଏ ବିଷୟରେ ଆମେ ଆଗକୁ ଭିଡ଼ିଓ ଆସିବ ସେସବୁରେ ଜାଣିବା। ଆଜିକାଲି ନାଁ ଗୁଡ଼ାକ ଜାଣିଥାଉ, ମ୍ୟୁଚୁଆଲ ଫଣ୍ଡ ବା SIP। ଆପଣ ଯଦି ସେଭିଂ ଆକାଉଣ୍ଟ ଆଉ ଏଫ୍.ଡିରୁ ଟିକେ ଅଧିକ ଲାଭ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଏଥିରେ ଆପଣ ନିବେଶ ବା ଇନଭେଷ୍ଟ କରିପାରିବେ ସାଙ୍ଗମାନେ। SIP ଗୋଟିଏ ବହୁତ ଭଲ ଜିନିଷ, ହୁଏତ ବହୁତ କମ୍ ଲୋକ ଏ ବିଷୟରେ ଜାଣିଛନ୍ତି, ଯାହାକି ସେମାନେ ପଇସା ଇନଭେଷ୍ଟ କରିବା ପାଇଁ ସବୁବେଳେ ଭାବନ୍ତି ମୋ ବ୍ୟାଙ୍କରେ ଥାଉ କି ମୁଁ ଏଫ୍.ଡି କରିଦେଉଛି, ନହେଲେ ଗୋଟେ ଆର୍.ଡି କରିଦେଉଛି। ତା'ଠୁ ବି ଭଲ ଜିନିଷ ହେଉଛି SIP। ଏ SIP ବିଷୟରେ ମୁଁ ଆଗକୁ ଆହୁରି ଭିଡ଼ିଓ ନେଇକି ଆସିବି, ତା'ର ପୁରା ଡିଟେଲ୍ସ ନେଇକି ଆସିବି, ଯେଉଁଟାକି ଆପଣମାନେ ଜାଣିପାରିବେ, ବୁଝିପାରିବେ, ଇନଭେଷ୍ଟ କରିପାରିବେ। ଆଉ ସେସବୁକୁ ଜାଣିବା ପାଇଁ ଯଦି ଆପଣମାନଙ୍କ ଇଚ୍ଛା ରହୁଛି ତାହେଲେ ନା ସାଙ୍ଗମାନେ ମୁଁ ଏ ଫାଇନ୍ ଗୁରୁ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣ ଗୋଟେ ମତାମତ ରଖନ୍ତୁ, ଆପଣ କେଉଁ ବିଷୟରେ ମୁଁ ଯେଉଁ ନାଁ ଗୁଡ଼ା କହୁଛି କେଉଁ ଭିଡ଼ିଓଟା ଆଗ ନେଇକି ଆସିବି, ମୋତେ ଟିକେ କମେଣ୍ଟ ଟିକେ କରି କହିବେ। ଅଧିକ ଲାଭ କମାଇବା ପାଇଁ ଚାହୁଁଛନ୍ତି ଯଦି SIPରେ ଆପଣ ଗୋଟେ ମାସକୁ 500 ଟଙ୍କାର SIP ଚାଲୁ କରିଦିଅନ୍ତୁ। ଦେଖିବେ ସମୟ ଆସିଲେ ତୁମର ସେ 500 ଟଙ୍କା କେଉଁଠିକି ଲାଭ ନେଇକି ଯାଉଛି। ଟିକେ ସମୟ ଲାଗିବ, ତା ପାଇଁ ଧୈର୍ଯ୍ୟ ରହିବା ନିହାତି ଦରକାର ସାଙ୍ଗମାନେ। ତାପରେ ଆମେ ଜାଣିବା ସୁନା ବା ଜାଗା। এটা ତ ବହୁତ ପୁରୁଣା କଥା ସାଙ୍ଗମାନେ।
ସମସ୍ତେ ଜାଣିଛ ଆଉ ସମସ୍ତେ ଜାଣିଛ ବି ତାର ଲାଭ କ'ଣ ବୋଲି। ଏ ବହୁତ ପୁରୁଣା କଥା, ଯାହାକି ପୂର୍ବପୁରୁଷର ଲୋକମାନେ ସୁନାରେ କି ଜାଗା କିଣି ରଖି ଦେଉଛନ୍ତି, ଆଉ କିଛି ବର୍ଷ ଗଲା ପରେ 15-20 ବର୍ଷ ଗଲା ପରେ ସେ ଜାଗାର ଦାମ ଦ୍ୱିଗୁଣା ହେଇଯାଉଛି। ହୁଏତ ତୁମେ କଥା ଗୋଟେ ଶୁଣୁଥିବ, ହେଲେ କେବେ ଭାବିନଥିବ ଯେ ଏସବୁ ହୁଏ ବୋଲି। ଆଉ ଏସବୁ ଜିନିଷ ହେଉଛି ସର୍ଟକଟ୍ ନୁହେଁ ସାଙ୍ଗମାନେ, ଲଙ୍ଗ ସମ୍ ଜିନିଷ। ଆଉ ସେ ଲଙ୍ଗ ସମ୍ ଜିନିଷକୁ କରିବା ପାଇଁ କେମିତି କରିବ ଆଉ କେଉଁଠି କରିବ, ଏହା ବିଷୟରେ ମୁଁ ବହୁତ ଭିଡ଼ିଓ ନେଇକି ଆସିବି। ଏଇଟା ତ ମୁଁ ଆରମ୍ଭ କରୁଛି। ମୁଁ ଆପଣମାନେ ଯେମିତି ମୋ ପରିବାର ସହିତ ଯୋଡ଼ି ହେବେ, ମୁଁ ମଧ୍ୟ ସେମିତି ଆପଣଙ୍କ କମେଣ୍ଟ ଅନୁଯାୟୀ ଭିଡ଼ିଓ ନେଇକି ଆସିବି। ଆପଣମାନେ ଯେଉଁଟା ବେଶୀ ଚାହିଁବେ ମୁଁ ତା ବିଷୟରେ ଆଗ କହିବି, ନହେଲେ ମୁଁ ତ ଏମିତି ଗୋଟେ ପରେ ଗୋଟେ ଭିଡ଼ିଓ ନେଇକି ଆସୁଛି। ଚାଲ ଆଜି କାଲକୁଲେଟର କରି ଦେଖିନେବା, ଠିକ୍ ଅଛି। ଭାବିନିଅ ଆମେ ଯଦି ମାସକୁ 500 ଟଙ୍କା ଏଠି ରଖିବା, ଇଣ୍ଟରେଷ୍ଟ ଧରିନିଅ 12% ମିଳିବ। କେତେ ବର୍ଷ ପାଇଁ? 5 ବର୍ଷ ପାଇଁ ଆମେ କରିବା, ତାହେଲେ ଏହାର କେତେ ଆସିବ? ଚାଲ କାଲକୁଲେଟର କରିନେବା। ଆମେ ଯଦି ମାସକୁ 500 ଟଙ୍କା ଦେଲି, ଇଣ୍ଟରେଷ୍ଟ ରଖିଛି 12%, ଆଉ ମ୍ୟାଚୁରିଟି ଏଠି ରହିଲା 5 ବର୍ଷ, ତାହେଲେ ଆମେ ଏଠି ଇନଭେଷ୍ଟ କେତେ କଲି? 30,000 ଟଙ୍କା। ରିଟର୍ନ କେତେ ପାଉଛି? 10,552 ଟଙ୍କା। ଟୋଟାଲ କେତେ ହେଇଗଲା? ଯଦି 500 ଟଙ୍କାରେ 5 ବର୍ଷରେ ହେଉଛି 40,552 ଟଙ୍କା। ତ ଏଠି ତୁମେ କେତେ ଲାଭ ପାଇଲ? 10,552 ଟଙ୍କା। ଠିକ୍ ସେମିତି ଆମେ ଯଦି ସେ 500 ଟଙ୍କାକୁ 1,000 ଟଙ୍କା କରିଦେବା, ତାହେଲେ ତାର ଉତ୍ତର କ'ଣ ଆସିବ? ଚାଲ ଠିକ୍ ସେମିତି ଦେଖିନେବା। 5 ବର୍ଷ ପାଇଁ 12% ସୁଧ ଇଣ୍ଟରେଷ୍ଟ ମିଳିବ, ଆଉ ମାସକୁ 1,000 ଟଙ୍କା ଲେଖା ଦେବା। ଟୋଟାଲ କ'ଣ ଆସୁଛି? ଏଠି ଆମେ ଇନଭେଷ୍ଟ କଲି 60,000, ରିଟର୍ନ ଆସୁଛି 21,104 ଟଙ୍କା। ଆଉ ଟୋଟାଲ ପଇସା କେତେ ମିଳିବ ତୁମକୁ ଲାଷ୍ଟରେ ମ୍ୟାଚୁରିଟି ହେଲା ପରେ 5 ବର୍ଷ ପରେ? ନା 81,000 ଟଙ୍କା, 81,104 ଟଙ୍କା। ତାହେଲେ ଏଠି ତୁମକୁ ରିଟର୍ନ ପଇସା କେତେ ମିଳିଲା? ଇଣ୍ଟରେଷ୍ଟ ପଇସା ନା 21,104 ଟଙ୍କା। ଏଥର ଦେଖିବା ସେଇ 500 ଟଙ୍କା ଆଉ 1,000 ଟଙ୍କାକୁ ଆମେ 10 ବର୍ଷ ପାଇଁ ଯଦି କରିବା, ତାହେଲେ ତାର ଇଏ କ'ଣ ଆସୁଛି? ଆମେ ଏଠି ଇନଭେଷ୍ଟ କରିବା 500 ଟଙ୍କା 10 ବର୍ଷ ପାଇଁ, ତ ରିଟର୍ନ ଆସୁଛି, ଇନଭେଷ୍ଟ ହେଇଗଲା 500 ଟଙ୍କା ଲେଖା ହେଲେ 60,000, ରିଟର୍ନ ହେବ 52,018 ଟଙ୍କା। ଆଉ ଟୋଟାଲ ପଇସା ତୁମକୁ କେତେ ମିଳିବ ମ୍ୟାଚୁରିଟି ପରେ? 1,12,018 ଟଙ୍କା। ତ ଏଠି ରିଟର୍ନ କେତେ ଆସିଲା? 52,018 ଟଙ୍କା। ତ ତୁମେ କେତେ ପଇସା ସେଠି ରଖିଲ SIP କରିକି? 60,000 ଟଙ୍କା ମାତ୍ର। ତାହେଲେ ଲାଭ କେଉଁଠି ଆସିଲା? ଟିକେ 5 ବର୍ଷ 10 ବର୍ଷକୁ ଗଲାବେଳକୁ ତୁମର ଇଣ୍ଟରେଷ୍ଟ ରିଟର୍ନଟା ବଢ଼ିଗଲା ନା? ଠିକ୍ ସେମିତି 1,000 ଟଙ୍କା ଲେଖା ଯଦି ହୁଏ, ତାହେଲେ କେମିତି ହେବ? 1,000 ଟଙ୍କା ଲେଖା ଯଦି ଆମେ କରିବା ମାସକୁ, ତ ଆମେ 10 ବର୍ଷ ପାଇଁ କରିବା। ତ 10 ବର୍ଷ ପାଇଁ କଲେ ସେଠି ଇନଭେଷ୍ଟ ହେଉଛି 10 ବର୍ଷରେ ତୁମେ 1,20,000 ଟଙ୍କା ହେବ। ସେମିତି ଇଣ୍ଟରେଷ୍ଟ ରିଟର୍ନଟା କେତେ ଆସିଗଲା? 1,20,000 ଟଙ୍କା ହେଲେ 10 ବର୍ଷରେ 1,04,036 ଟଙ୍କା। ତ ସବୁ ମିଶିକି ସମୁଦାୟ ଟୋଟାଲ ପଇସା କେତେ ହେଇଗଲା? 2,24,036 ଟଙ୍କା। ତ ଏଠି ବି ବଢ଼ିଲା, ଦେଖିଲ ନା କେମିତି?
तुम लक्षे रखिल 1,20,000 रखिल तो 1,04,036 टଙ୍କା तुमको इंटरेस्ट मिलला कहते गले लगभग डबल हाँ ना ना ठीक सेमती आम 15 वर्ष जदि करवा सब SIP मासक आम 1,000 टଙ୍କା रखा इंटरेस्ट पैसा 12 टଙ୍କା रिटर्न हिसाब से रखा 15 वर्ष मैच्योरिटी रखा तो आम से 15 वर्ष 1,000 टଙ୍କା रखिले केते होची ना 1,80,000 टଙ୍କା आम आशा केते करू रिटर्न हम बोली आम आशा रखी से रिटर्न हम बोली 2,95,931 टଙ୍କା 12% हिसाब से तो टोटाल पैसा से केते हो जाउची ना 4,75,931 टଙ୍କା तो देखुच SIP रो पावर केमती तुम केवल 1,000 टଙ୍କା रखिल 15 वर्ष तुमको 4,75,000 टଙ୍କା लगभग 5 लक्ष पाखापाखि मिलवा देखा जाउची अच्छा आउ टिके देखा आम आग को जदि मासक आम 2,000 टଙ୍କା रखे 5,000 टଙ୍କା रखे ताहले केते हबो जदि आम 2,000 टଙ୍କା रखा 12% इंटरेस्ट 20 वर्ष ताहले आम से इनवेस्ट केते करवा होउची 4,80,000 टଙ୍କା आउ इंटरेस्ट रेट केते मिलिबो रिटर्न पैसा केते मिलिबो से पैसा रे 13,59,715 तो टोटाल पैसा केते हो गला 18,39,000 टଙ୍କା 18,39,715 तो देखुछ 20 वर्ष केते पैसा दूची तुम केवल 4,80,000 टଙ୍କା तुम 20 वर्ष देल 2,000 टଙ୍କା हिसाब से तो तुमको से रिटर्न दूची 13,59,715 टଙ୍କା अच्छा ठीक अच्छे ताले आम से जिनसा जदि 5,000 हिसाब से देखा ताले केते हम कहल तुम्हें मत जा कैलकुलेटर कर कौटना कौटी जाकि गूगल सब किसी मिल जाऊँ आजकल अच्छा ठीक है चलो 5,000 टଙ୍କା देखा आम 20 वर्ष 5,000 टଙ୍କା 20 वर्ष देखले 12 लक्ष हो जाऊँ टोटाल तुम पैसा रखिल तुमको रिटर्न केते मिलूँ 33,69,287 तो टोटाल पैसा तुम मैच्योरिटी केते मिलूँ ना 45,69,287 तो देखुच 12 लक्ष तुम रखिल 20 वर्ष पर तुम पैसा जाई 45,69,287 टोटाल पैसा हो जाऊँ एथिरु बुझीपार ना पैसार पावर केते बोली मु आशा करुँची भिडियोटी भल लगी आउ एमती भिडियो देखा मो चैनल को सब्सक्राइब